ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଭାଇ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ସରକାର, ତାଙ୍କ ପାଇଁ। 24 ବର୍ଷ କାଳ ଶାସନ କଲେ ଓଡ଼ିଶାରେ। 24 ବର୍ଷ କାଳ ସବୁଆଡ଼େ ତ 24 ବର୍ଷ ଭିତରେ ବନ୍ୟା ହୁଏ, ବାତ୍ୟା ହୁଏ, ଝଡ଼ ହୁଏ, ଘାଇ ଭାଙ୍ଗେ। ଘାଇ ନିର୍ମାଣ କାମ ଦେଖାଗଲାଣି ଆପଣଙ୍କୁ? ଦେଖାଗଲାଣି? କେତେ ଲୋକ ବନ୍ୟାର ଅସୁବିଧା ଭୋଗୁଛନ୍ତି ଜାଣିପାରୁଛନ୍ତି? ନଈ ବନ୍ଧକୁ ଡେଭଲପମେଣ୍ଟ କରିବା, ପଥର ପେକିଂ କରିବା, ସେ ସବୁ ଦେଖାଗଲା? ସେ ସବୁ ଯଦି ହେଇଥାନ୍ତା, ଆଜିକା ଡେଟ୍ର ଘାଇ ଭାଙ୍ଗି ନଥାନ୍ତା। ଏବେ ଯୋଉ ସରକାର ଆସିଛନ୍ତି, ଆମର ବିଜେପି ସରକାର, 2 ବର୍ଷ ହେଲାଣି। ମୁଁ ବି ଭୋଟ ଦେଇଛି ବିଜେପି ସରକାରକୁ। 2 ବର୍ଷ ହେଲାଣି ବିଜେପି ସରକାର ଆଇଲେଣି। ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ସେ ତ ଆସିଥିଲେ, ଆମ ଡିଷ୍ଟ୍ରିକ୍ଟ ଆସିଥିଲେ, ଭଦ୍ରକ ଡିଷ୍ଟ୍ରିକ୍ଟ ଯାଇଥିଲେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଇଥିଲେ, ଯାଜପୁର ଡିଷ୍ଟ୍ରିକ୍ଟ ଯାଇଥିଲେ। ବନ୍ୟା ସ୍ଥିତିରେ କେମିତି କ'ଣ ସମସ୍ତଙ୍କ କଥା ବୁଝିଲେ। ଆଉ ମୋର ଏତିକି ଅନୁରୋଧ, ଏ ପାଣି ଗଲା ପରେ ଆଗେ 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 ସମସ୍ତ ଓଡ଼ିଶାବାସୀଙ୍କୁ ଆପଣ ଦେଖିବେ ବନ୍ଧ ନିର୍ମାଣ କାମଟା ଷ୍ଟାର୍ଟ କରିଦେବେ। ଦୟାକରି ସରକାରଙ୍କୁ ମୋର ଏତିକି ଅନୁରୋଧ, ଆଉ ମୋ ସହିତ ସବୁ ଓଡ଼ିଶାବାସୀ ବି କହିବେ କମେଣ୍ଟରେ ଯେ ଏତିକି ତାଙ୍କର ଅନୁରୋଧ, ଆଗେ ବନ୍ଧ କାମ ନିର୍ମାଣ କରନ୍ତୁ। କାରଣ ଏମିତି ବନ୍ଧ ଆଗକୁ ବି ବର୍ଷା ଆସିବ, ଲଘୁଚାପ ହବ, ବାତ୍ୟା ହବ, ଆଗକୁ ଏମିତି ସମ୍ମୁଖୀନ ନ ପଡ଼ନ୍ତୁ ଲୋକ। ଆଗେ ପଥର ପେକିଂଠୁ ଆରମ୍ଭ କରି ବନ୍ଧ କାମ ନିର୍ମାଣ କରିଦିଅନ୍ତୁ। ଲୋକ ବହୁତ ଖୁସି ହେବେ ଆଜ୍ଞା, ବହୁତ ଖୁସି ହେବେ। ଆଉ ଯେଉଁମାନଙ୍କ ଅଞ୍ଚଳ ଭାସି ଯାଇଛି, ବନ୍ୟାରେ ଭାସି ଯାଇଛି, ପାଣିରେ ବୁଡ଼ିକି ରହିଛନ୍ତି, ସେମାନେ କମେଣ୍ଟରେ ମୋତେ ଜଣେଇବେ। ଆଉ ସାରା ଓଡ଼ିଶାବାସୀ ବି କମେଣ୍ଟରେ ମୋତେ ଜଣେଇବେ କ'ଣ କରିବା ଉଚିତ। ବନ୍ଧ କାମ ନିର୍ମାଣ କରିବା ଉଚିତ ନା ମେଡିକାଲ କଲେଜ କରିବା ଉଚିତ ନା ମହାବିଦ୍ୟାଳୟ କରିବା ଉଚିତ ନା ଅନ୍ୟାନ୍ୟ କାମ କରିବା ଉଚିତ? ଆଗେ କୋଉଟା କରିବା ଉଚିତ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।